ନମସ୍କାର, ମୁଁ ଡାଇଟିସିଆନ୍ ସ୍ମୃତିରେଖା ନାୟକ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ସଚେତନ କରିବା ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ବର୍ତ୍ତମାନ ଆମ ସମସ୍ତେ ବା ଆମ ଦୁନିଆ ଏମିତି ଗୋଟେ କଣ୍ଡିସନ୍ ଦେଇ ଗତି କରୁଛି କି କାହା ମୁହଁରେ ହସ ନାହିଁ, କାହା ମୁହଁରେ ଖୁସି ନାହିଁ, କି କାହା ମୁହଁରେ ସେ ଶ୍ରଦ୍ଧା, କି କାହା ମୁହଁରେ ସେ ମନ ଖୋଲା ହସ ପଦେ ବି ଆପଣ ଦେଖିବା ପାଇଁ ପାଇବେନି, କି ମନ ଖୋଲା ହସ କି ମନ ଖୋଲା ପଦେ କଥା କାହା ସହିତ ହେବା, ସେଗୁଡ଼ାକ ଆମେ ଦେଖିବା ପାଇଁ ପାଉନାହାନ୍ତି। ତ ଆପଣ ଜାଣିପାରୁଥିବେ ମୁଁ କାହା ବିଷୟରେ କଥା ହେଉଛି। That is the only reason, COVID-19. COVID-19 ଆସିବା ପରଠାରୁ ଆମର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହୋଇଯାଇଛି। ତ କୋଭିଡ଼ 19ରୁ ପ୍ରୋଟେକ୍ଟ ରଖିବା ପାଇଁ ବା ଆପଣଙ୍କର ଇମ୍ୟୁନିଟି ବୁଷ୍ଟ କରାଇବା ପାଇଁ ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଆପଣ ତ ବହୁତ ସାରା ଜିନିଷ ଫଲୋ କରୁଥିବେ ନିଶ୍ଚୟ। ମୁଁ ବି ଫଲୋ କରେ, ବଟ୍ ଡାଇଟିସିଆନ୍ ହିସାବରେ ବହୁତ ଛୋଟ ଛୋଟ ଜିନିଷ ମୁଁ ମୋର କିଚେନ୍ରୁ ନିଏ ଆଉ ସେଗୁଡ଼ାକ ସାମିଲ କରେ ମୋର ଇମ୍ୟୁନିଟି ବୁଷ୍ଟ କରାଇବା ପାଇଁ। ତ ଆଜି ମୁଁ ଭାବିଲି, ମୁଁ ଯଦି ଡାଇଟିସିଆନ୍ ହିସାବରେ ଏସବୁ ୟୁଜ୍ କରୁଛି, ଆପଣଙ୍କ ସହିତ ବି ନିହାତି ଏଗୁଡ଼ାକ ସେୟାର କରିବା ଦରକାର, ଯେଉଁଟାକି ଆପଣ କିଛିଟା ଉପକୃତ ପାଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଏସବୁ ଭିତରୁ କିଛି ୟୁଜ୍ କରୁଛନ୍ତି ଆପଣ, ବହୁତ ଭଲ କଥା। ଯଦି କିଛିଟା ଜିନିଷ ସ୍କିପ୍ କରିଦେଇଛନ୍ତି, ଦେନ୍ ଆଜିଠୁ ଏଗୁଡ଼ାକ ସବୁ ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ, କିଚେନ୍ରେ କେଉଁ କେଉଁ ଆଇଟମ୍ ନେଇ ଆମେ ଇମ୍ୟୁନିଟି ବୁଷ୍ଟ କରିବା, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଘରେ ଡାଲଚିନି ପାଉଡ଼ର ଥିବ ନିଶ୍ଚୟ, ଆପଣଙ୍କ ଘରେ ହଳଦୀ ଥିବ ନିଶ୍ଚୟ, ଆପଣଙ୍କ ଘରେ ଲେମ୍ବୁ ଥିବ ନିଶ୍ଚୟ, ଆପଣଙ୍କ ଘରେ ଅଦା ଥିବ ନିଶ୍ଚୟ, ଆପଣଙ୍କ ଘରେ ହନି ଥିବ ନିଶ୍ଚୟ, ଆଉ ଆପଣଙ୍କ ଘରେ ଘିଅ ଥିବ ନିଶ୍ଚୟ, ଆଉ ଆପଣଙ୍କ ଘରେ ଥିବ ଦହି ଥିବ ନିଶ୍ଚୟ। ଏଇସବୁ ଜିନିଷ ନେଇ ଇଜିଲି ଆପଣଙ୍କର ଇମ୍ୟୁନିଟି ବୁଷ୍ଟ କରାନ୍ତୁ। ଆଉ ଗୋଟେ ମେଡ଼ିକେଟେଡ଼ ଟି ବନାନ୍ତୁ, ଯେଉଁଥିରେ ଆପଣଙ୍କର ତୁଳସୀ ପତ୍ର ରହିଥିବ, ପୁଦିନା ପତ୍ର ରହିଥିବ, ଆଉ ଟିକେ ମିଠା ପାଇଁ ଆପଣଙ୍କର ଗୁଡ଼ ରହିଥିବ ଆଉ ଜିଞ୍ଜର ରହିଥିବ। ତା ଛଡ଼ା ଆପଣଙ୍କର ଟିକେ ଏକ୍ସରସାଇଜ୍ କରିବା ଦରକାର, ଯେଉଁଟାକି ବ୍ରିଦିଂରେ ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ଅକ୍ସିଜେନ୍ ଲେଭେଲ୍ କମିଯାଉଛି, ବହୁତ ସାରା ଜିନିଷ ତ ଆପଣ ଶୁଣିବା ପାଇଁ ପାଉଥିବେ। ଯଦି ଆପଣ ଉଠ ବସ ହେଉଛନ୍ତି କିମ୍ବା ୱାକିଂ କରୁଛନ୍ତି, ୟାର ଅକ୍ସିଜେନ୍ ଲେଭେଲ୍ ଠିକ୍ଠାକ୍ ରହିବା ସହିତ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା, ଏସବୁ ଜିନିଷ ତ ଆମେ ଇଜିଲି କିଚେନ୍ରେ ଏଭେଲେବୁଲ୍ ଅଛି, ଆମେ ନେବା, ବଟ୍ ୟାର ଗୋଟେ ଟାଇମିଂ ଅଛି, କେଉଁ ସମୟରେ ଆପଣ ନେବା ଦରକାର। ତ ପ୍ରଥମେ ଆପଣ ସୁବହରେ ଯେତେବେଳେ ବି ଉଠୁଛନ୍ତି ମର୍ଣ୍ଣିଂରେ, ଆପଣଙ୍କର ଗୁନଗୁନା ପାଣି, ମାନେ ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, ସେଇ ପାଣି ଗୋଟେ ଗ୍ଲାସ୍ ନିଅନ୍ତୁ। You add there pinch of cinnamon and ଅଳ୍ପ ଟିକେ ହଳଦୀ ମିଶନ୍ତୁ ଆଉ ଆପଣ ସେଥିରେ ଲେମ୍ବୁ ଚିପୁଡ଼ନ୍ତୁ, ଯାହାଦ୍ୱାରା ଏଇ ଡ୍ରିଙ୍କ ଗୋଟେ ଗ୍ଲାସ୍ ନେଲେ ହୋଲ୍ ଡେ ଆପଣ ଫ୍ରେଶ୍ ଆଉ ଆକ୍ଟିଭ୍ ଫିଲ୍ କରିବେ। ତା ଛଡ଼ା ଆପଣ ତ ସବୁ ଜାଣିଛନ୍ତି, lemon is the rich source of vitamin C ଆଉ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ମଦତ କରିଥାଏ। ଏଇଟା ଆପଣ ନିଅନ୍ତୁ। ତା ଛଡ଼ା ଯେଉଁ ସିନାମନ୍ ଆଉ ଯେଉଁ ଟର୍ମେରିକ୍ର ୟୁଜ୍ କରୁଛନ୍ତି, ଏଇ ଦୁଇଟାର ଯଥେଷ୍ଟ କ୍ଷମତା ଅଛି ଏଇ ଆଇଟମ୍ରେ ଆପଣଙ୍କର ବଡ଼ିକି ଏନି ଟାଇପ୍ ଅଫ୍ ଭାଇରାଲରୁ ପ୍ରୋଟେକ୍ଟ ରଖିବା ପାଇଁ। ତ ଆପଣ ଏଇ drink everyday you take this type of drink. ତାପରେ ଯଦି ଆପଣ ଭିଟାମିନ୍ ସିରେ କୌଣସି ଟ୍ୟାବଲେଟ୍ ନେଉଛନ୍ତି, ଯଦି ଆପଣ ନ୍ୟାଚୁରାଲ୍ ସୋର୍ସରେ if you take lemon, then you immediate you avoid any type of vitamin C tablet. ତାପରେ ଆସିଲା ଆପଣଙ୍କର ଜିଞ୍ଜର ଆଉ ହନିର ମିକ୍ସଚର। ଜିଞ୍ଜର ଆଉ ହନିର ମିକ୍ସଚର ଗୋଟେ ଏକ୍ସଲେଣ୍ଟ ମିକ୍ସଚର, ଯେଉଁଟାକି ଆପଣଙ୍କର ଜେଜିମା ଆଉ ଜେଜିବାପା ମାନେ ଏଗୁଡ଼ାକ ୟୁଜ୍ କରୁଥିଲେ, ଯେଉଁଟାକି ବର୍ତ୍ତମାନ ଆମେ ଏତେ ଆଧୁନିକତାରେ ରହିଛନ୍ତି, ସେଗୁଡ଼ାକ ସ୍କିପ୍ କରିଦେଇଛନ୍ତି। ବଟ୍ ଏବେ ସମୟ ଆସିଛି ସେଗୁଡ଼ାକ ନିହାତି ଆମ ଲାଇଫରେ ସାମିଲ କରିବା ପାଇଁ। ତ ଏଇ ମିକ୍ସଚର ଗୋଟେ ଏକ୍ସଲେଣ୍ଟ ମିକ୍ସଚର, ଯେଉଁଟାକି ଆଣ୍ଟିଭାଇରାଲ, ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଇନଫେକ୍ସନର କ୍ଷମତା ରହିଛି। ଯଦି ବଡ଼ିକି ଏଗୁଡ଼ାକ ଦେଉଛନ୍ତି, ତାହେଲେ ଆପଣଙ୍କ ବଡ଼ି ସବୁବେଳେ ସଚେତନ ରହିଥାଏ ବା ସବୁବେଳେ ଆପଣଙ୍କୁ ପ୍ରୋଟେକ୍ଟ ରଖିଥାଏ ଏନି ଟାଇପ୍ ଅଫ୍ ଭାଇରାଲରୁ ଆଉ ଇନଫେକ୍ସନରୁ। ତାପରେ ଆସୁଛି ଆଉ ଗୋଟେ ଜିନିଷ, ଗଟ୍କୁ ହେଲ୍ଦି ରଖନ୍ତୁ। ଗଟ୍କୁ ହେଲ୍ଦି ରଖିବା ମିନ୍ସ ଆପଣଙ୍କର, ଦେଖନ୍ତୁ, ଯେତେବେଳେ ବି ବଡ଼ିରେ କୌଣସି ପ୍ରକାର ଇନଫେକ୍ସନ୍ ରହୁଛି, ଆପଣଙ୍କର ଥଣ୍ଡା ହେଉ, ଜ୍ୱର ହେଉ, ଆପଣଙ୍କର ଲୁଜ୍ ମୋସନ୍ ହେଉ, ଯେତେବେଳେ ଏନି ଟାଇପ୍ର ଯଦି ଆପଣଙ୍କର ଇନଫେକ୍ସନ୍ ରହୁଛି, ଆପଣ ଫାଷ୍ଟ ଫିଲ୍ କରିଥିବେ ନାଉଜିଆ, ଭୋମିଟିଂ, ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍ ଆଉ ଆପଣଙ୍କର ବ୍ଲୋଟିଂ। ଏସବୁକୁ ହେଲ୍ଦି ରଖିବା ପାଇଁ ବା ଆପଣଙ୍କର ଗଟ୍କୁ ହେଲ୍ଦି ରଖିବା ପାଇଁ ଏଭ୍ରିଡେ ଆପଣଙ୍କର ଘିଅ ଆଉ ଆପଣଙ୍କର ଦହିଟା ସାମିଲ ରଖିବା ନିହାତି ଦରକାର, ଯାହାଦ୍ୱାରା ଏସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ପାଇବେ। ତା ଛଡ଼ା ଆପଣଙ୍କୁ ଏତେ ଷ୍ଟୋମାକ୍ର ଯେଉଁ ଆପଣଙ୍କର ଇଣ୍ଟେଷ୍ଟାଇନ୍ର ପ୍ରୋବ୍ଲେମ୍ ସବୁ ରହିଥାଏ, ଏଗୁଡ଼ାକ ସବୁ ସର୍ଟ ଆଉଟ୍ ହୋଇଥାଏ। ତାପରେ ଆପଣଙ୍କର ଯେଉଁ ଡ୍ରିଙ୍କ ବି ନେଉଛନ୍ତି, ଗୋଟେ ମେଡ଼ିକେଟେଡ଼ ଡ୍ରିଙ୍କ ଏବେ ସାମିଲ କରିବା ପାଇଁ ପଡ଼ିବ ବା ହର୍ବାଲର ଟି ଗୋଟେ ବନେଇକି ତିନି ଚାରି ଥର ନେବା ପାଇଁ ପଡ଼ିବ, ଯେଉଁ ହର୍ବାଲ ଟିରେ ଆପଣଙ୍କର ଜିଞ୍ଜର କମ୍ପଲସରି ରହିବ ଆଉ ଆପଣଙ୍କର ପୁଦିନା ପତ୍ର ରହିବ, ତୁଳସୀ ପତ୍ର ରହିବ। ଯଦି ସ୍ୱାଦ ଅନୁସାରେ କି ସ୍ୱାଦ ହିସାବରେ କି ମିଠା ଯଦି ଦରକାର, you add there. ଜଲଜିରି, ଏଇସବୁ ଜିନିଷ ମାନେ ଗୁଡ଼ ଆପଣ ଏଡ଼୍ କରିବା ନିହାତି ଦରକାର। ଏଇ ଡ୍ରିଙ୍କଟା ଗୋଟେ ଦିନରେ 3ରୁ 4 ଥର ଆପଣ ଇଜିଲି ନେଇପାରିବେ। ତ ଡାଇଟିସିଆନ୍ ହିସାବରେ ଏଇସବୁ ଛୋଟ ଛୋଟ ଜିନିଷ ମୁଁ ନିଏ ଆଉ ମୋର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ବହୁତ ସାରା ଜିନିଷ ଆପଣଙ୍କୁ ନେବାର କିଛି ଆବଶ୍ୟକତା ନାହିଁ। ଆଉ ଏଇସବୁ ଜିନିଷ ଯେଉଁଟାକି ଆମର ପୁରାତନ ଜମାନାରେ ଆମର ସମସ୍ତେ ଆମର ଗୁରୁଜନମାନେ ୟୁଜ୍ କରୁଥିଲେ, ଏଇସବୁ ଜିନିଷ ବର୍ତ୍ତମାନ ଆପଣଙ୍କର ଷ୍ଟାର୍ଟ କରିବାର ସମୟ ଆସିଛି। ଏଇସବୁ ଜିନିଷ ର ନ୍ୟୁଟ୍ରିସନାଲ୍ ବେନିଫିଟ୍ ବି ବହୁତ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ କିଛିଟା ସେୟାର କଲି। ମୋର ପର୍ସନାଲି ମୁଁ କ'ଣ କ'ଣ ଜିନିଷ ଅତି ଇଜିଲି କିଚେନ୍ରେ ଆଭେଲେବୁଲ୍ ଯେଉଁଟା ଥାଏ ଆଉ ନିଏ, ମୋର ଇମ୍ୟୁନିଟି ବୁଷ୍ଟ କରାଇଥାଏ। ଆଉ ଆଶା କରୁଛି, ଯଦି ଆପଣ ନ ନେଉଛନ୍ତି ତ ନେବା ଷ୍ଟାର୍ଟ କରନ୍ତୁ। ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟାର୍ଟ କରନ୍ତୁ। ଏନି ହାଉ ଆପଣଙ୍କୁ you should improve your immunity system ଆଉ ଅନ୍ୟମାନଙ୍କର ଫ୍ୟାମିଲିରେ ଅନ୍ୟମାନଙ୍କୁ ମଧ୍ୟ ଇମ୍ୟୁନିଟି ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ଇମ୍ପ୍ରୁଭ୍ କରନ୍ତୁ। ତ ଯାହା ହଉ, ଡାଇଟିସିଆନ୍ ହିସାବରେ these are few tips from my side. ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ବେନିଫିଟ୍ ମିଳିବ। ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସ ଖୁସିରେ ଥାଆନ୍ତୁ। Eat healthy, stay fit. ନମସ୍କାର।